ନମସ୍କାର ବନ୍ଧୁମାନେ, ଆଜି ଆମେ ଓଡ଼ିଶାରେ ଦୈନନ୍ଦିନ ଜୀବନରେ ମହିଳାମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରିବୁ। ଏ ହେଉଛି ଓଡ଼ିଶା, ମନ୍ଦିରମାଳିନୀ ରାଜ୍ୟ, ଯାହା ଶାନ୍ତି ଏବଂ ସଂସ୍କୃତି ପାଇଁ ବିସ୍ବିଦିତ। କିନ୍ତୁ ଏହି ଶାନ୍ତ ପରିବେଶ ଭିତରେ ଗୋଟିଏ ଭୟଙ୍କର ସତ ଲୁଚି ରହିଛି। ଗତ ମାସ ଭିତରେ ହଜାରରୁ ଅଧିକ ମାମଲା। ଏହା କେବଳ ଏକ ସଂଖ୍ୟା ନୁହେଁ। ଏହା ହେଉଛି ହଜାର ହଜାର ନାରୀଙ୍କ କ୍ରନ୍ଦନ, ଯାହା ପୁରୀର ବେଳାଭୂମିରୁ ମାଲକାନଗିରିର ଅପହଞ୍ଚ ଅଞ୍ଚଳ ପର୍ଯ୍ୟନ୍ତ ଗୁଞ୍ଜରିତ ହେଉଛି। ଆଜି ଆମେ ସେହି ପ୍ରଶ୍ନଟି ଉଠାଇବା, ଯାହାର ଉତ୍ତର ସମଗ୍ର ଓଡ଼ିଶା ଖୋଜୁଛି। ଏ କ୍ରୋଧର କାରଣ କଣ ଏବଂ କିଏ ଦେବ ନ୍ୟାୟ? କିଛି ମାସ ତଳର ଘଟଣା। ସେପ୍ଟେମ୍ବର ମାସ, ପୁରୀ ସମୁଦ୍ରକୂଳ, ଯାହା ପର୍ଯ୍ୟଟକଙ୍କ କୋଳାହଳରେ ଭରି ରହିଥାଏ, ଠିକ୍ ସେହିଠାରେ ସର୍ବସାଧାରଣ ସ୍ଥାନରେ ଗଣଦୁଷ୍କର୍ମ ପରି ଭୟଙ୍କର ଅପରାଧ ଘଟୁଛି। ଏହି ଘଟଣା କେବଳ ପୀଡ଼ିତାଙ୍କୁ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କୁ ଆଘାତ ଦେଇଛି। ପୋଲିସ କେଉଁଠି ଥିଲା? ଏହା କେବଳ ପୁରୀ କିମ୍ବା ଗୋପାଳପୁରର କାହାଣୀ ନୁହେଁ। ମୟୂରଭଞ୍ଜର ଜଙ୍ଗଲୀ ଅଞ୍ଚଳ ଏବଂ ମାଲକାନଗିରିର ଦୂରଦୂରାନ୍ତ ଗାଁରେ ମଧ୍ୟ ନିର୍ତ୍ତନା ଦୀର୍ଘ ସମୟ ଧରି ଚାଲିଥିବାର ଖବର ଆସୁଛି। ତଥ୍ୟ କହୁଛି ଯେ ମହିଳାଙ୍କ ପ୍ରତି ଶାରୀରିକ ଲାଞ୍ଛନା, ମୋଲେଷ୍ଟେସନ, ସବୁଠାରୁ ଅଧିକ ହେଉଛି। ଏହାର ଅର୍ଥ କଣ? ଏହାର ଅର୍ଥ ହେଉଛି, ବସଷ୍ଟାଣ୍ଡ ହେଉ, ବଜାର ହେଉ କିମ୍ବା କାର୍ଯ୍ୟକ୍ଷେତ୍ର ହେଉ, ଓଡ଼ିଶାର ପ୍ରତ୍ୟେକ ସାର୍ବଜନୀନ ସ୍ଥାନ ଆଜି ନାରୀ ପାଇଁ ଅସୁରକ୍ଷିତ। ଯେଉଁ ରାଜ୍ୟରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଉଛି, ସେଠାରେ ଅପରାଧର ଏହି ଭୟଙ୍କର ରୂପ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଏକ ନୂଆ ବିପଦ ଓଡ଼ିଶାର ମହିଳାମାନଙ୍କୁ ଗ୍ରାସ କରୁଛି, ସାଇବର ଅପରାଧ। କଟକ ଗଣଦୁଷ୍କର୍ମ ଘଟଣା, ଯେଉଁଠାରେ ଅନ୍ତରଙ୍ଗ ଭିଡିଓ ଦ୍ୱାରା ବ୍ଲାକମେଲ କରି ଅତ୍ୟାଚାର କରାଯାଉଥିଲା, ତାହା ଆମକୁ ଏକ ନୂଆ ଦିଗ ଦେଖାଉଛି। ଆଜିର ଡିଜିଟାଲ ଯୁଗରେ ସାଇବର ସୁରକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ। ବିଏନ୍ଏସ୍ ଆଇନରେ ଭଏରିଜନ୍, ଗୋପନରେ ଚାହିଁବା ଏବଂ ଷ୍ଟକିଂ, ପିଛା କରିବା ପାଇଁ କଠୋର ଦଣ୍ଡବିଧାନ ଥିଲେ ମଧ୍ୟ ଆମ ମା ଓ ଭଉଣୀମାନେ ଡିଜିଟାଲ ବ୍ଲାକମେଲିଂର ଶିକାର ହେଉଛନ୍ତି। କିନ୍ତୁ ଆଇନ ଏବଂ ପୋଲିସ ସହିତ ଆମ ସମାଜର ଦାୟିତ୍ୱ କେଉଁଠି ହଜିଗଲା? ଓଡ଼ିଶାର ଗାଁ ଗହଳିରେ ଏବେ ମଧ୍ୟ ପିତୃସତ୍ତାତ୍ମକ ମାନସିକତା ଗଭୀର ଭାବରେ ରହିଛି। ଯେପର୍ଯ୍ୟନ୍ତ ଆମେ ପୁରୁଷମାନଙ୍କୁ ଲିଙ୍ଗଗତ ସମ୍ବେଦନଶୀଳତା, ଜେଣ୍ଡର ସେନ୍ସିଟିଭିଟି, ଶିଖାଇ ନାହୁଁ, ଯେପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାରେ ସମ୍ମାନ ଏବଂ ସମାନତାକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ, ସେପର୍ଯ୍ୟନ୍ତ ଏହି ଅପରାଧ କଣ ବନ୍ଦ ହେବ? ମଦ୍ୟପାନ ଏବଂ ଡ୍ରଗ୍ସର ବ୍ୟବହାର ମଧ୍ୟ ଅନେକ ଅପରାଧର ମୂଳ କାରଣ। ଏହା କେବଳ ଆଇନ ଶୃଙ୍ଖଳା ସମସ୍ୟା ନୁହେଁ, ଏହା ହେଉଛି ଆମ ସମାଜର ନୈତିକତା ଉପରେ ଏକ ବଡ଼ ପ୍ରଶ୍ନଚିହ୍ନ। ନ୍ୟାୟିକ ସଂସ୍କାର। ମାମଲାର ତଦନ୍ତକୁ ତୁରନ୍ତ ସମାପ୍ତ କରି ଦଣ୍ଡବିଧାନ ହାରକୁ ବଢ଼ାଇବା ପାଇଁ ସ୍ୱତନ୍ତ୍ର ତଦନ୍ତ ଓ ମକଦ୍ଦମା, ଇନଭେଷ୍ଟିଗେସନ ଆଣ୍ଡ ପ୍ରୋସିକ୍ୟୁସନ, ଶାଖା ତୁରନ୍ତ ପ୍ରତିଷ୍ଠା ହେବା ଦରକାର। ଶିକ୍ଷାଗତ ପରିବର୍ତ୍ତନ। ବିଦ୍ୟାଳୟ ସ୍ତରରୁ ଲିଙ୍ଗଗତ ସମାନତା ଶିକ୍ଷା ଦିଆଯିବା ଆବଶ୍ୟକ, ଯାହାକି ଆସନ୍ତା ପିଢ଼ିର ମାନସିକତାକୁ ବଦଳାଇ ପାରିବ। ମହିଳା ସୁରକ୍ଷା କେବଳ ଏକ ସାମାଜିକ ପ୍ରସଙ୍ଗ ନୁହେଁ, ଏହା ଏକ ମୌଳିକ ଅଧିକାର। ଭାରତୀୟ ସମ୍ବିଧାନ ମହିଳାମାନଙ୍କୁ ସୁରକ୍ଷା କବଚ ପ୍ରଦାନ କରିଛି। ଧାରା କୁହେ, ଆଇନ ଆଗରେ ସମସ୍ତେ ସମାନ। ଧାରା ଅନୁଯାୟୀ ଲିଙ୍ଗ ଆଧାରରେ କୌଣସି ଭେଦଭାବ କରାଯିବ ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଧାରା, ଯାହା ପ୍ରତ୍ୟେକ ମହିଳାଙ୍କୁ ସମ୍ମାନର ସହ ବଞ୍ଚିବାର ଏବଂ ବ୍ୟକ୍ତିଗତ ସ୍ୱାଧୀନତାର ଅଧିକାର ଦେଇଥାଏ। କିନ୍ତୁ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ଏହି ସାମ୍ବିଧାନିକ ଅଧିକାର କେତେ ସୁରକ୍ଷିତ? ଓଡ଼ିଶାରେ ବଢ଼ୁଥିବା ମହିଳା ଅପରାଧକୁ ରୋକିବା ପାଇଁ ଆମକୁ ଏକ ବହୁମୁଖୀ ରଣନୀତି ଆବଶ୍ୟକ। ତ୍ୱରିତ ନ୍ୟାୟ, ସ୍ୱିଫ୍ଟ ଜଷ୍ଟିସ୍। ଦୁଷ୍କର୍ମ ଓ ଯୌତୁକ ମାମଲାରେ ଫାଷ୍ଟ ଟ୍ରାକ୍ କୋର୍ଟ ଜରିଆରେ ଶୀଘ୍ର ନ୍ୟାୟ ମିଳିବା ଦରକାର। ଟେକ୍ନୋଲୋଜିର ବ୍ୟବହାର, ଡାଏଲର ତ୍ୱରିତ ପ୍ରତିକ୍ରିୟା ଏବଂ ସହରର ଗଳିକନ୍ଦିରେ ସିସିଟିଭି, ଇସିଟିଭି ଓ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି ହେବା ଆବଶ୍ୟକ। ସାମାଜିକ ପରିବର୍ତ୍ତନ। କେବଳ ପୋଲିସ ନୁହେଁ, ସ୍କୁଲ କଲେଜ ପାଠ୍ୟକ୍ରମରେ ଲିଙ୍ଗଗତ ସମାନତା ଶିକ୍ଷା ଏବଂ ନିଶା ନିବାରଣ ଉପରେ ଗୁରୁତ୍ୱ ଦେଲେ ଯାଇ ଅପରାଧର ମୂଳୋତ୍ପାଟନ ହୋଇପାରିବ। ମହିଳା ସୁରକ୍ଷା ପାଇଁ ରାଜ୍ୟ ସରକାର ଅନେକ ବଡ଼ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୋଲିସକୁ ନିରଙ୍କୁଶ କ୍ଷମତା ଓ ଶୂନ୍ୟ ସହନଶୀଳତା, ଜିରୋ ଟଲରେନ୍ସ, ନୀତି ଆପଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୁଣ୍ଡାରାଜ ଦମନ ପାଇଁ ସ୍ୱତନ୍ତ୍ର ଆଇନ ଆସୁଛି। ଆର୍ଥିକ ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା ଏବଂ ମିଶନ ଶକ୍ତି ଜରିଆରେ ମହିଳାଙ୍କୁ ସ୍ବାବଲମ୍ବୀ କରାଯାଉଛି। ପୀଡ଼ିତାଙ୍କ ସହାୟତା ପାଇଁ ଷ୍ଟପ୍ ସେଣ୍ଟର ଏବଂ କର୍ମକ୍ଷେତ୍ରରେ ସୁରକ୍ଷା ପାଇଁ ସିବକ୍ସ ଇବକ୍ସ ପୋର୍ଟାଲ କାର୍ଯ୍ୟକ୍ଷମ ହୋଇଛି। ତଥାପି, ବାସ୍ତବ ଚିତ୍ର କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମର ସରକାରଙ୍କୁ କିଛି ସିଧାସଳଖ ପ୍ରଶ୍ନ। ଦଣ୍ଡବିଧାନ ହାର, କନଭିକ୍ସନ ରେଟ୍, ଏତେ କମ୍ କାହିଁକି? ହଜାର ହଜାର ମାମଲା ରୁଜୁ ହେଉଛି, କିନ୍ତୁ ଦୋଷୀ ସାବ୍ୟସ୍ତ ହେବା ହାର ଅତ୍ୟନ୍ତ ନୈରାଶ୍ୟଜନକ। ତଦନ୍ତ ପ୍ରକ୍ରିୟାରେ ତ୍ରୁଟି ରହୁଛି କି? ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷା କାହିଁ? ପୁରୀ ଓ ଗୋପାଳପୁର ଭଳି ସ୍ଥାନରେ ଯଦି ମହିଳା ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ସ୍ଥାନର ଅବସ୍ଥା କ'ଣ? ସାଇବର ସୁରକ୍ଷା। ବଢୁଥିବା ସାଇବର ବ୍ଲାକମେଲିଂକୁ ରୋକିବା ପାଇଁ ଜିଲ୍ଲା ସ୍ତରରେ ସାଇବର ୟୁନିଟ୍ କେବେ ସମ୍ପୂର୍ଣ୍ଣ ସକ୍ରିୟ ହେବ? ଓଡ଼ିଶାର ଆଇନ ମନ୍ତ୍ରୀ ସୁଦ୍ଧା ମହିଳା ବିରୋଧୀ ଅପରାଧମୁକ୍ତ ରାଜ୍ୟ କରିବାର ଲକ୍ଷ୍ୟ ରଖିଛନ୍ତି। ଏହା ଏକ ବଡ଼ ଆଶା। କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ, ଏହି ଲକ୍ଷ୍ୟ କେବଳ ସରକାରୀ ଘୋଷଣାରେ ସଫଳ ହେବ ନାହିଁ। ଶେଷରେ ପ୍ରଶ୍ନଟି ଆମ ସମସ୍ତଙ୍କ ପାଇଁ। ଆଜି ଆମ ଘରର ଝିଅ, ଭଉଣୀ କିମ୍ବା ମା ଯେଉଁ ଭୟରେ ବାହାରକୁ ଯାଉଛନ୍ତି, ସେହି ଭୟର ଅନ୍ତ କେବେ ହେବ? ଆମେ କେବେ ଏକ ସମାଜ ଗଢ଼ିବା, ଯେଉଁଠି ଜଣେ ମହିଳାକୁ ତାଙ୍କ ସମ୍ମାନ ଏବଂ ମର୍ଯ୍ୟାଦା ସହ ବଞ୍ଚିବାର ମୌଳିକ ଅଧିକାର ଇଏନ୍ଏସ୍ ଏବଂ ଧାରା ଅନୁଯାୟୀ ମିଳିପାରିବ? ଏହି ନ୍ୟାୟର ଲଢ଼େଇ ଆମ ସମସ୍ତଙ୍କର। ସମ୍ବିଧାନର ଧାରାକୁ ବାସ୍ତବ ରୂପ ଦେବା ସରକାରଙ୍କ ଦାୟିତ୍ୱ। ମସିହା ସୁଦ୍ଧା ଓଡ଼ିଶାକୁ ମହିଳା ଅପରାଧମୁକ୍ତ କରିବାକୁ ହେଲେ କେବଳ ଯୋଜନା ନୁହେଁ, କଠୋର କାର୍ଯ୍ୟାନୁଷ୍ଠାନ ଓ ଦୃଢ଼ ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି। ଆସନ୍ତୁ ଏକ ସୁରକ୍ଷିତ ଓ ସମ୍ମାନଜନକ ଓଡ଼ିଶା ଗଢ଼ିବା। ଆପଣଙ୍କ ମତ କ'ଣ? ଏହି ଅପରାଧକୁ ରୋକିବା ପାଇଁ ସରକାରଙ୍କୁ ଆଉ କେଉଁ କଠୋର ପଦକ୍ଷେପ ନେବା ଉଚିତ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହି କାହାଣୀକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ